कुमारी शुभश्री पंडित। आज आम विद्यासागर सरकारी उच्च प्राथमिक विद्यालय कुनि कुनि छात्र छात्री माने समाजर विभिन्न समस्या यथा बाल्य विवाह, नारी निर्यातना, निशाद्रव्य सेवन, आत्महत्या और अधारू पाठ छाड़ा नहीं एक सुंदर नाटक परिवेषण करने को जाउछंती। एही नाटक रे गोटे कुनी झियो आनंदीर स्वप्न भासी जाउछि बाल्य विवाहर स्रोतरे। विभिन्न कुप्रथा को कबलित हेछि तार जीवन। से कुप्रथा कबलरू किपरि मुकुली समाज को सचेतनतार वार्ता देछि ताकू नहीं आमर एही नाटक। आनंदी एक नीरव संघर्ष। विशेष सूचना निशाद्रव्य सेवन स्वास्थ्य पक्षे हानिकारक। केवल नाटक पई आमे एही सब जिनिसर व्यवहार करूछु। तेबे चलंतु करताली सह आमे नाटकटीर आरंभ करिबा।
ବିଜୟ କୁଆଡେ ଗଲା କି ରେ? ବିଜୟ ଆମ ଗାଁ ଗଲା ଆଉ କଣ ଆମ କଥା ମନେ ପଡିବ? ଆବେ ସେ ଯିଏ ଆସିଛି ଆସିବେ, ଆଗେ ମଦ ଆଉ ତାପରେ ଯୋଉ କଥା ଦେଖାଯିବ। ବିଜୟ ତୁ ବାପା ହେବାକୁ ଯାଉଛୁ? ସେଇ ବୁଝିଲା ଗୋଟେ ହେଇଯାଉ। ମୋର ଏବେ ବହୁତ ଆସୁଛି। ଆରେ ବିଜୟର ବାପାର ତ ବହୁତ ପଇସା, ସେ ଅଯଥାରେ ଉଡଉଛି। ମୋ ବାପା ହେବେ ଆମର କଣ ଯାଉଛି? ଆମେ ବାପା। ଏଇ ଯୋଉ ସାତ ତାଳ ପାଣି ତଳେ ସିନ୍ଦୁକ ସୁନାର, ସିନ୍ଦୁକ ଭିତରେ ଛୋଟ ଫରୁଆ ରୂପାର, ଫରୁଆ ଭିତରେ ଖେଳେ ଛୋଟିଆ ମିନ, ବାହାରକୁ ଆସିବାକୁ ମିନ ଗଳୁଛି ଦିନ। ଇଲୋ ଇଲୋ ବାସନ ପଡିଛି, ଚୁଲି ଲିପି ଘର ଯାକ ଧୁଆ, ତ ନିଆଁର ଆଖି କଣ କିଛି ଦେଖାଯାଉନି? ମା, ମତେ କଷ୍ଟ ଲାଗୁଛି। ହଉ ତ ତା ଖଣ୍ଡେ ଆଣିକି ଆସିଲୁନି, ତ ମା କଣ ତତେ ଘର କାମ ଟିକେ ନ ଶିଖେଇନି? ହଉ ମା, କରୁଛି। ଏଇଠି କଣ ଦିନ ମନଟା ସରେଇ ଦେବୁ, ଜଲ୍ଦି ଯାଇ ବାସନ ମାଜ। ମୁଁ ଆଉ ପାରୁନି। ଏଇଠି ଶୁଣୁଛ? ଆସ ଆସ, ବିଜୟ ଆସେ, ବୋହୁ କଣ ପଡିଗଲା, ତାକୁ ହସ୍ପିଟାଲ ନେଇଯିବା। ବିଜୟ ବାବୁ, ଆପଣଙ୍କର ପୁଅଟେ ହେଇଛି, ହେଲେ ଶିଶୁଟି ବିକଳାଙ୍ଗ। ମାର ବୟସ କମ ହେଇଥିବାରୁ ଶିଶୁଟି ଏପରି। ହଁ, ତୁମର ଆଜି ରିପୋର୍ଟ ବାହାରିଛି। ତୁମର ମଦ ପିଇ ପିଇ ତୁମ ଲିଭରଟା ନଷ୍ଟ ହେଇସାରିଛି। ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରନ୍ତୁ, ତମ ପାଖରେ ଆଉ ବେଶୀ ସମୟ ନାହିଁ। ହଉ ଆଜ୍ଞା।
ମୁଁ ତ ମୂଳରୁ କହିଥିଲି ଏତେ କମ ବୟସର ଝିଅକୁ ବାହା ନ ହେବା ପାଇଁ। ସେ କଣ ମୋ କଥା ଶୁଣିଲା? ସ୍ତ୍ରୀକୁ ବି ବାଡ଼ଉଥିଲା। ଏତେ କମ ବୟସରେ ଝିଅକୁ ବାହା ହେଲେ ଯାହା ହବା କଥା ହବ, ଆଉ କଣ କରିବ? ଜମିବାଡ଼ି ବିକ୍ରି କରି ସବୁ ତାକୁ ଜୁଆରେ ଉଡେଇ ଦେଲାଣି। ମଦ ଖାଇ ଲିଭରଟାକୁ ଖରାପ କଲା, ରକ୍ତ ବାନ୍ତି କରୁଛି। ମତେ ଭାରି ଡର ଲାଗିଲାଣି। ଚାଲ ଆମେ ଶପଥ କରିବା ଆଜିଠୁ ମଦ ଆଉ ଜୁଆ ଖେଳିବାନି। ଭଗବାନ ଏମିତି କାହା ସହିତ ନ କରନ୍ତୁ। ଚାଲ କାମ କରିବାକୁ ଚାଲ। ଓଃ କି କଷ୍ଟ, ମୁଣ୍ଡଟା ଯେମିତି ଫାଟିଗଲା ଭଳି ଲାଗୁଛି। ମଦ ପିଇ ପିଇ ତ ଲିଭରଟାକୁ ତ ନଷ୍ଟ କରିଦେଲି। ଚିକିତ୍ସା ହେବା ପାଇଁ ପାଖରେ ଟଙ୍କାଟିଏ ବି ନାହିଁ। ଏଥିରେ ପରିବାରର ବୋଝ ଓ ବିକଳାଙ୍ଗ ଛୁଆର ବି ଦାୟିତ୍ୱ। ମୋ ଦ୍ୱାରା ଆଉ ହବନି। ମରିବା ହିଁ ମୋ ପାଖରେ ଗୋଟିଏ ମାତ୍ର ବାଟ। ଯାଉଛି ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି। ମୁଁ ଆତ୍ମହତ୍ୟା କରିଦେବି। ତମେ ମତେ କାହିଁ ଛାଡି ଚାଲିଗଲ? ମୁଁ ଏବେ କୁଆଡେ ଯିବି? ତମେ କୁଆଡେ ଚାଲି ଯାଇଛ? ମୁଁ ତମ ଛଡା ଏଇ ଦୁନିଆରେ ମୋର କେହି ନାହିଁ। ମୁଁ କୁଆଡେ ଯିବି? ତାକୁ କୁଆଡେ ନେଇ ଯାଉଛ? ନା, ତାକୁ ନେଇ ଯାଉନା। ତାକୁ କୁଆଡେ ନେଇ ଯାଉଛ? ତାକୁ ନେଇ ଯାଉନା। सत्य है, राम राम सत्य है, बोली राम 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 सत्य है। କ୍ଷଣି ଅପଦସ୍ତି ତେଲ କାଳକୁ ତ ବୋହୁ କରି ଆଣିଥିଲି ଯେ ସବୁ ଶାନ୍ତି ଗଲା, ଧନ ସମ୍ପତ୍ତି ସବୁ ଗଲା। ଯେମିତିଆ ଛୁଆଟା ତ ଜନ୍ମ କଲୁ, ଶେଷରେ ମୋ ପୁଅଟାକୁ ବି ମାରିଦେଲୁ। ବାହାରି ଯା ମୋ ଘରୁ, ବାହାରି ଯା। ମୁଁ କୁଆଡେ ଯିବି? ତୁ ଯୁଆଡେ ଯାଉଛୁ ଯା, ହେଲେ ମୋ ଘରୁ ବାହାରି ଯା, ବାହାରି ଯା। ବାହାରି ଯା କହୁଛି। ମୁଁ କୁଆଡେ ଯିବି? ମୁଁ କିଛି ଜାଣିନି, ତୁ ମୋ ଘରୁ ବାହାରି ଯା, ବାହାରି ଯା କହୁଛି। ବାପା ମା, ପାଠ ତ ପଢିବାକୁ ଦେଲାନି। ମନା କରିଥିଲି, ହେଲେ ବାହା କରେଇଦେଲ। ପାଠ ପଢିଥିଲେ ସିନା ନିଜେ ଚଳି ଛୁଆକୁ ପୋଷିଥାନ୍ତି। ତ ବୁଢା ହୋଇଗଲିଣି, ଆଉ ମାଛ ଧରି ଯାଇପାରୁନି। ରୋଜଗାର ଶୂନ୍ୟ, ମୁଁ କେମିତି ଏ ଦାୟିତ୍ୱ ନେବି? ଆମ ଦେଇ ବଡ ଭୁଲ ହେଇଗଲା। ସତରେ ପିଲାଟାର କଥା ଶୁଣିବାର ଥିଲା। ଏତେ ଛୋଟ ବୟସରେ ଜୀବନଟା ତାର ନଷ୍ଟ ହେଇଗଲା। ମୋ ଜୀବନ ତ ନଷ୍ଟ ହେଇଗଲା, ହେଲେ ମୋ ଛୁଆ ଜୀବନ ମୁଁ ନଷ୍ଟ ହେବାକୁ ଦେବିନି। ଯାହା ବି କରି ମୋ ଛୁଆକୁ ବଡ ମଣିଷ କରିବି। ମୁଁ ଯାଉଛି କାମ ଖୋଜିବି। ଆନନ୍ଦୀ, ଆନନ୍ଦୀ, ମା ରାମଚଣ୍ଡୀ ମୋ ଝିଅକୁ ସାହା ହୋଇଥା। କଣ କେଜାଣି ପିଲାଟାକୁ ବଡ କରିବ କେମିତି? ଏ ହେଲା ମୋର କାହାଣୀ।
ଏବେ ବି ସମୟ ଅଛି। ସରକାରଙ୍କ ଦ୍ୱାରା ଗଠିତ ରାଜ୍ୟମୁକ୍ତ ବିଦ୍ୟାଳୟରେ ବିନା ମୂଲ୍ୟରେ ନାମ ଲେଖାଇ ପାରିବୁ ଓ 10ମ ଶ୍ରେଣୀ ପଢ଼ି ସାର୍ଟିଫିକେଟ୍ ମଧ୍ୟ ଆଣିପାରିବୁ। କିଛି ଧନ୍ଦାମୂଳକ ଶିକ୍ଷା ଗ୍ରହଣ କରି ସାର୍ଟିଫିକେଟ୍ ମଧ୍ୟ ଆଣିପାରିବୁ। କିଛି ଚାକିରି ମଧ୍ୟ କରିପାରିବୁ। ସତ କହୁଛ ଗୁରୁମା, ମୁଁ ପୁଣି ସେଇ ପୁରୁଣା ଆନନ୍ଦୀ ହୋଇଯିବି। ତୋର ଭବିଷ୍ୟତ ଉଜ୍ଜଳ ହଉ। ଯାହା ହେଉ ସେଦିନ ଗୁରୁମାଙ୍କ କଥା ମାନି ପାଠ ପଢିଥିଲି ବୋଲି ଆଜି ଶିକ୍ଷୟିତ୍ରୀ ହେଇଛି। ସମ୍ମାନର ସହ ବୁଝାଉ। ବାଲ୍ୟ ବିବାହ ଓ ନିଶାଦ୍ରବ୍ୟ ସେବନ ବିରୁଦ୍ଧରେ ମୁଁ ବିରୋଧ କରିବି। ବାପା ମା ଚାଲ ଆମେ ମଧ୍ୟ ଏହି ପଦଯାତ୍ରାରେ ଯୋଗ ଦେବା ଆଉ ଆମ ଗାଁରେ ଅଧାରୁ ପାଠ ଛାଡ଼ିଥିବା ପିଲାମାନଙ୍କୁ ମଧ୍ୟ ପାଠ ପଢିବା ପାଇଁ ଉତ୍ସାହିତ କରିବା। ଆସରେ ଆସ ନାମ ଲେଖେଇବା। ଆସରେ ଆସିଲେ 2 ଅକ୍ଷର ସବୁଠି ରହିବା ଆମ ଆଦର। ପାଠ ପଢିଥିଲେ 2 ଅକ୍ଷର ସବୁଠି ରହିବା ଆମ ଆଦର। ଆମରି ପାଇଁ ନାମ ଲେଖେଇବା ସଭିଏ ଯାଏ। ନାମ ଲେଖେଇବା ସଭିଏ ଯାଏ। ଆସନ୍ତୁ ଅଧାରୁ ପାଠ ଛାଡ଼ିଥିବା ବାହାର ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟବ୍ୟାପୀ ଅଭିଯାନରେ ଯୋଗ ଦେବା। ଧନ୍ୟବାଦ।